भाग्य
ଦେବତା ମାନଙ୍କୁ ଭୃତ୍ୟ ପରେ ପାଦ ତଳେ ଘଟଉଥିଲା। ଆଜି ସେ କଂସ ନିଃସହାୟ ହୋଇ ପ୍ରେରଣ କରିଥିଲା ପୁତନା ରାକ୍ଷସୀ ମଥୁରାରୁ ମହାମନ୍ତ୍ରୀ ସେଇ ପୁତନାକୁ ନାସି ନେଲା ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ। ତାହେଲେ ମହାମନ୍ତ୍ରୀ ଖଣ୍ଡା ଖଡ଼ପର ଧାରିଣୀର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ମହାମନ୍ତ୍ରୀ ନିଶ୍ଚୟ ଦୁଗ୍ଧ ପୋଷ୍ୟ ଶିଶୁ ଦିନ ମରିଯିବ ଗୋବର ମାଟିରେ ବୋଧି ଦେବ ଏକଂଶ ରାକ୍ଷସ। ବିଚଳିତ ହେଉଛନ୍ତି ମହାରାଜ, মহামন্ত্রী তুমি ঠিক কহিছ। পুরুষ